गुड मॉर्निंग। डिस्कशन स्टार्ट करिया पूर्वरु नोटिफिकेशन गोटे अछि ताकू ता ऊपर टिके हाइलाइट कर दवा तापर हमें हमर डिस्कशन को आसीबा वुमेन एंड इंडियन इकोनॉमी। आज रो टॉपिक अछि वुमेन एंड इंडियन इंडियन इकोनॉमी। ओपीएससी आपनकर 22 एग्जाम रो मेन एग्जाम रो नोटिफिकेशन आपनकर इश्यू करछि काली। ओके। ଆପଣଙ୍କର ଏକ୍ଜାମ ହବ 27 ରୁ 2 ପର୍ଯ୍ୟନ୍ତ ମିନ୍ସ ଆଉ ପ୍ରପରଲି ଆଉ ଆପଣଙ୍କ ପାଖରେ 30 ଡେଜ ରହିଲା ମିନ୍ସ ଆପଣଙ୍କର ଯଦି କହିବା 25 ଟୁ ଆପଣଙ୍କର 3/3/24 25 ରୁ ସରି 27 କହିଦେଲି ଆପଣଙ୍କର 25 ରୁ 3 ତାରିଖ ପର୍ଯ୍ୟନ୍ତ ଆଜି ଆପଣଙ୍କର 25 ତାରିଖ ମିନ୍ସ ଆଉ ଟୋଟାଲି ଆପଣଙ୍କ ପାଖରେ 30 ଡେଜ ଅଛି 30 ଡେଜ କହିବାନି ଯଦି ଆପଣଙ୍କର 5 ଡେଜ ଏପଟ ସେପଟ ଇରର ପାଇଁ ପଳେଇ ଯାଉଛି ପୁଣି ଏକ୍ସାମ ସେଣ୍ଟର କୁ ଯିବେ ସେମିତି କୁ ଯଦି କାଲକୁଲେଟ କରିଦବା ଏରାଉଣ୍ଡ 25 ଡେଜ ଅଛି ଆପଣଙ୍କ ପାଖରେ। ଓକେ କାଲି କିଛି ପିଲା ମତେ ଇଏ ବି କହୁଥିଲେ ଯେ ସାର୍ 25 ଡେଜ ର ପ୍ଲାନିଂ କଣ ରହିବ ଷ୍ଟ୍ରାଟେଜି କଣ ରହିବ ସେ କଥାଟା ବି ସେମାନେ କହୁଥିଲେ। ସେଗୁଡାକୁ ଡିସ୍କସନ କରିବା ପୂର୍ବରୁ ଆମେ ଆଗ ପ୍ରୋଗ୍ରାମ ଟାକୁ ଦେଖିଦବା। ପ୍ରୋଗ୍ରାମ କୁ ଦେଖି ସାରିଲା ପରେ ଆମେ ସେ ମୁଁ କିଛି ଷ୍ଟ୍ରାଟେଜି ବି କହିବି ଆପଣ ମାନଙ୍କୁ କେମିତି ଷ୍ଟ୍ରାଟେଜି ଫଲୋ କରିବେ 25 ଡେଜରେ ଯାହା ଦ୍ୱାରା କ୍ୱାଲିଫାଇ କରିବାର ପସିବିଲିଟି ଆପଣଙ୍କର ବଢିଯିବ। ସମସ୍ତେ ତ ପଢୁଛନ୍ତି ଆପଣଙ୍କର ଏମିତି ମାନେ ନୁହଁ ଯେ କି ପଢୁନାହାନ୍ତି ଆମର ଆନ୍ସର ମୁଁ ଦେଖୁଛି ପ୍ରାୟ ସମସ୍ତେ ଜଣେ ଦି ଜଣଙ୍କୁ ଛାଡିଦେଲେ ଆ ବାକି ସମସ୍ତେ ଆନ୍ସର ପଠେଇଛନ୍ତି ମୁଁ ଖାତା ବି ଦେଖୁଛି ସମସ୍ତଙ୍କର। ଓକେ। ତ ପର୍ଟିକୁଲାରଲି ଯଦି କହିବା ଆମେ ଯୋଉ ପ୍ରୋଗ୍ରାମ ଅଛି ଆପଣଙ୍କର ଆରମ୍ଭ ହବ 25 ତାରିଖରୁ 25/2/2024 ରୁ ଆରମ୍ଭ ହବ 3/3/2024 ରେ ଆପଣଙ୍କର ସରିବ ବା 25 ଫେବୃଆରୀରୁ ଆରମ୍ଭ ହେଇକି ଆପଣଙ୍କର 3 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏକ୍ସାମ। ଓକେ। ଦିଟା ସେସନରେ ହବ ଆପଣଙ୍କର ଫରନୁନ ସେସନ ବା ମର୍ଣ୍ଣିଂ ସେସନ ଆପଣ କହିପାରିବେ ଆଫ୍ଟରନୁନ ସେସନ ଆପଣଙ୍କର ଆଫ୍ଟରନୁନ ସେସନ ସିଏ ତ ଫରନୁନ ସେସନ ଆପଣଙ୍କର 9ଟା ରୁ 12ଟା ପର୍ଯ୍ୟନ୍ତ ଆଫ୍ଟରନୁନ ସେସନ 2ଟା ରୁ 5ଟା ପର୍ଯ୍ୟନ୍ତ। ଓକେ 3 ଆୱାର୍ସ ର ଇଚ୍ ପେପର ରହିବ। ତ 25 ତାରିଖ ଯୋଉ ଦିନ ଷ୍ଟାର୍ଟ ହଉଛି ସେଦିନ ଆଜ ୟୁଜୁଆଲ ଯେମିତି ଥାଏ ଓଡିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ ଅଛି କମ୍ପଲସରୀ ପେପର ରହିଛି ଆପଣଙ୍କର। ଓକେ ଓଡିଆ ଆଉ ଇଂଲିଶ ଅଛି। ଏଇ ଦିଟା ହଉଛି କ୍ୱାଲିଫାଇଂ ଆପଣଙ୍କର ଏଗୁଡାରେ ସବୁ କେତେ 25% ସ୍କୋର କରିବାକୁ ପଡିବ। ଓକେ 25% ଇଏ ଏବେ କମ କରିଦିଆ ହେଇଛି ୟା ପୂର୍ବରୁ ସେମିତି କିଛି ନଥିଲା ଯେ କେତେ ପରସେଣ୍ଟେଜ ରେ କ୍ୱାଲିଫାଇ ହବ ଏବେ କିନ୍ତୁ 25% କ୍ୱାଲିଫାଇଂ କରାଯାଇଛି। ବେଳେ ବେଳେ ତ ଆପଣଙ୍କର 35%ରେ କ୍ୱାଲିଫାଇ କରୁଥିଲେ ମନ ଇଚ୍ଛା ତାଙ୍କର ସେମାନେ ଡିସାଇଡ କରୁଥିଲେ ଏବେ କିନ୍ତୁ କ୍ଲିୟରଲି ମେନସନ କରିଦେଇଛନ୍ତି ଆପଣଙ୍କ 25%ରେ କ୍ୱାଲିଫାଇ ଆପଣଙ୍କୁ 25% ରଖିବାକୁ ପଡିବ। ଓକେ। ନେକ୍ସଟ 26 ତାରିଖ ଏସଏ ପେପର ଅଛି ମର୍ଣ୍ଣିଂ ସେସନରେ। ତାପରେ 27 ତାରିଖ ଆପଣଙ୍କର ଛୁଟି ଅଛି ସେଦିନ 27 ତାରିଖ ଛୁଟି ଅଛି। 28 ତାରିଖ ଜେନେରାଲ ଷ୍ଟଡିଜ ପେପର 1 ଅଛି ଜେନେରାଲ ଷ୍ଟଡିଜ ପେପର 1 ଅଛି ମର୍ଣ୍ଣିଂ ସେସନରେ। ଜେନେରାଲ ଷ୍ଟଡିଜ ପେପର 2 ଅଛି ଆପଣଙ୍କର ଆଫ୍ଟରନୁନ ସେସନରେ। ଓକେ 1 ତାରିଖ ବି ସେମିତି ଜେନେରାଲ ଷ୍ଟଡିଜ ପେପର 3 ଅଛି ମର୍ଣ୍ଣିଂ ସେସନରେ। ତାପରେ ପେପର ଆପଣଙ୍କ ଜେନେରାଲ ଷ୍ଟଡିଜ ପେପର 4 ବା ଏଥିକ୍ସ ପେପର ଅଛି ଆଫ୍ଟରନୁନ ସେସନରେ। ତାପରେ ସେମିତି 1 ତାରିଖ ପରେ ଗ୍ୟାପ୍ ଅଛି ଆପଣଙ୍କର। ଓକେ 2 ତାରିଖ ଗ୍ୟାପ୍ ଅଛି 2 ତାରିଖ ଏକ୍ସାମ ନାହିଁ। ତାପରେ 3 ତାରିଖ ଅଛି ଆପଣଙ୍କର ଏକ୍ସାମ ଅପସନାଲ ପେପର 1 ଅଛି ଅପସନାଲ ପେପର 2 ଅଛି। ଏଇଟା ଭଲ ହେଲା ୟା ପୂର୍ବରୁ ଯାହା ହଉଥିଲା ଆପଣଙ୍କର ଯେ ବିଭିନ୍ନ ଏକ୍ସାମ ଗୁଡାରେ ମାନେ କଣ ଅପସନାଲ ଗୁଡା ସବୁ ଅଲଗା ଅଲଗା ଦିନରେ ହବ। କୋଉ କିଏ କାହାର ଯେ ଆପଣଙ୍କର ଜଷ୍ଟ ଜିଏସ୍ ପରେ ପରେ ଆପଣଙ୍କର ହଉଥିବ କାହାର କିଛି ନହେଲେ 15 ଦିନ ଗ୍ୟାପ ପରେ ଆପଣଙ୍କର ହଉଥିବ। ତ ଏଇଟା ଠିକ ନଥିଲା ସମସ୍ତଙ୍କ ପ୍ରତି ଇକ୍ୱାଲି ଜଷ୍ଟିଫାଇ କରାଯାଉନଥିଲା ଏଇଟା ବହୁତ ପୂର୍ବରୁ ଆପଣଙ୍କର ବି ହେବାର ଥିଲା। ଅପସନାଲ ପେପର 1 ପେପର 2 ଦିନେ ଅପସନାଲ ପେପର 2 ଯୋଉ ଆପଣଙ୍କର ସେକେଣ୍ଡ ଅପସନାଲ ର ପେପର 1 ପେପର 2 ୟା ପୂର୍ବ ଫରମାଟ ହିସାବରେ। ଏବେ ତ ଗୋଟେ ଅପସନାଲ ଏବେ ୟୁପିଏସସି ଭଳିଆ ଆପଣଙ୍କର କରାଗଲା ଏକା ଦିନେ ସବୁ ଅପସନାଲ ଆପଣଙ୍କର ଏକ୍ସାମ ହେଇଯିବ କାମ ସରିବ ସେ ଆଉ କିଛି ଧନ୍ଦା କରିବାର ନାହିଁ। ଓକେ। ଏଇଟା ଭଲ ଆପଣ ଯୋଉମାନେ ଡିଷ୍ଟାନ୍ସ ରୁ ଯାଇକି ଏକ୍ସାମ ଦଉଛନ୍ତି ତାଙ୍କ ପାଇଁ ବି ଆହୁରି ଭଲ କଣ ପାଇଁ ନା ସେତେବେଳେ ବହୁତ ଦିନ ରହିବାକୁ ପଡୁଥିଲା ଆପଣଙ୍କ ଯାଇକି କୋଉ ହୋଟେଲରେ ରହିବେ ନହେଲେ କୋଉ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ରଖିବେ ଆଉ ବହୁତ ଗୋଟେ ହେକ୍ଟିକ ଆଫେୟାର୍ସ ଥିଲା ବେଟର ହେଲା ଆପଣଙ୍କର ଏକା ଦିନେ ସରିଯିବ ସେଟା ଭଲ। ହଁ କିନ୍ତୁ ଗୋଟେ କଥା ହଉଛି ପଢିବା ପାଇଁ ଯୋଉ ଟାଇମ ମିଳୁଥିଲା କିଛି ଅପସନାଲ କୁ ବହୁତ ମିଳୁଥିଲା କିଛି ଅପସନାଲ କୁ କମ ମିଳୁଥିଲା ସିଏ ତ ଛାଡନ୍ତୁ କିନ୍ତୁ ଷ୍ଟିଲ ବି
जो टाइम किछि मिल जाउतला से टाइम आपको मिलबोनी माने ता पूर्वरु ही प्रिपरेशन करया को पड़ियो। हाँ जो माने फिजिकली हैंडिकैप्ड अछंती आपनकर पीडब्ल्यूडी कैंडिडेट जो माने अछंती सेमानको आपनकर 1 आवर रो अधिका टाइम मिलिबो। ओके सेमानको आपनकर 1 आवर रो मॉर्निंग सेशन रे भी आफ्टरनून सेशन रे भी गोटे घंटा लेखार अधिका सेमानको मिलिबो। ସେମାନେ आंसर लिखि पारबे ସେଥିରେ କୌଣସି ଅସୁବିଧା ନାହିଁ। ଆଜି ସକାଳୁ ଇଣ୍ଟରନେଟ इट्स अनस्टेबल कହୁଛି ବର୍ଷା ଯେତିକି ପର୍ଯ୍ୟନ୍ତ ଚାଲିଥିବ ଏମିତି ହିଁ କହିବ। ଓକେ ତ ଯାହା ବି ହଉ ଏମିତି ଭାବରେ ଆପଣଙ୍କର ସେସନ ଗୁଡା ସବୁ ଅଛି ଆପଣ ଏକ୍ସାମ ସେଇ ହିସାବରେ ଦେବେ ଯୋଉମାନେ ଦଉଛନ୍ତି ଏଥର 2022 ରେ। ଓକେ ଭଲ ହେଲା କିନ୍ତୁ ମୋ ହିସାବରେ ତ ବହୁତ ଭଲ। କଣ ପାଇଁ ନା ଯୋଉମାନେ ଦୂରରୁ ଯାଉଛନ୍ତି ତାଙ୍କ ପାଇଁ ବହୁତ ଭଲ ଏକା ବେଳେ ସିଧା ଏକ୍ସାମ ହେଇଗଲା। ହଁ ମଝିରେ ଯୋଉ 2 ଦିନ ଗ୍ୟାପ୍ ଅଛି ଆପଣଙ୍କ ସେଇ ଗ୍ୟାପ୍ ଗୁଡା ବି ନ ରହିଥିଲେ ବେଟର ହେଇଥାନ୍ତା। ଓକେ ଯୋଉ 27 ତାରିଖ ରହୁଛି 29 ତାରିଖ ରହୁଛି 2 ତାରିଖ ରହୁଛି ଏଇ ଯୋଉ ଗ୍ୟାପ୍ ଟା ରହୁଛି ଏଇ ଗ୍ୟାପ୍ ଟା ବି 3 ଦିନ ନ ରହିଥିଲେ ବେଟର ହେଇଥାନ୍ତା। ଓକେ ଟୋଟାଲ 5 ଦିନରେ ସରି ଯାଇଥାନ୍ତା ଏକ୍ସାମ ଏବେ କିନ୍ତୁ 8 ଦିନ ହେଇଯିବ ଯୋଉମାନେ ବି ଯିବ ଗୋଟେ ୱିକ୍ ରହିବାକୁ ପଡିବ। ଓକେ ଯୋଉଟା କି ମୋ ହିସାବରେ କରିବାର ନଥିଲା ଯାହା ବି ଥାଉ ସେଦିନ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରିବାର କୌଣସି ପ୍ରୋବ୍ଲେମ ନାହିଁ ଏକ୍ସାମ କରିଦେବା ଉଚିତ। ମୋ ହିସାବରେ କରିଦେବା ଉଚିତ କିନ୍ତୁ ଯାହା ବି ହଉ ସେମାନେ 3 ଦିନ ଗ୍ୟାପ ରଖିଛନ୍ତି। ଗୋଟେ ପ୍ରକାର ଭଲ ବି ଆପଣଙ୍କର କଣ ପାଇଁ ନା ଏଠି ଅପସନାଲ ଗୁଡା ପଢିବା ପାଇଁ ଗୋଟେ ଦିନ ଟାଇମ ମିଳିଯିବ ଏଠି ବି ସେମିତି ଜେନେରାଲ ଷ୍ଟଡିଜ ପେପର 1 2 ପରେ ଗୋଟେ ଦିନ ଗ୍ୟାପ ରହୁଛି। ଓକେ ଏଠି ବି ସେମିତି ଗୋଟେ ଦିନ ଗ୍ୟାପ ରଖିଛନ୍ତି ଠିକ ଅଛି ସେଟା ବି ଗୋଟେ ପ୍ରକାର ଗୋଟେ ଦିନ ରିଭାଇଜ କରିବା ପାଇଁ ଟାଇମ ମିଳିଯିବ ଯେହେତୁ ଦିଟା ପରୀକ୍ଷା ଆପଣ ଏକା ବେଳେ ଦଉଛନ୍ତି। ଓକେ ଇଏ ଥିଲା ଆପଣଙ୍କ ସିଡ୍ୟୁଲ ଟା ଯାହା ଓପିଏସସି ଦେଇଛି ଏବେ ହଉଛି ଆପଣ ଷ୍ଟ୍ରାଟେଜି କଣ କରିବେ। ଜଷ୍ଟ ମୁଁ କୁଇକଲି କହିଯାଉଛି ଷ୍ଟିଲ୍ ଯଦି କାହାର ପ୍ରୋବ୍ଲେମ ହୁଏ ତାହେଲେ ସେମାନେ ମତେ କଲ୍ କରିପାରନ୍ତି। ଓକେ କଥାଟା ହଉଛି ଷ୍ଟ୍ରାଟେଜି କଣ କରିବେ ମୁଁ କହିଲି ଆପଣଙ୍କୁ ଯଦି ବା ପ୍ରପରଲି ମାସେ ଅଛି ଆପଣଙ୍କର କଣ ପାଇଁ ନା ଆଜି 25 ତାରିଖ ଅଛି ଆପଣଙ୍କର ନେକ୍ସଟ 25 ରୁ ଷ୍ଟାର୍ଟ ହଉଛି ମାନେ ଆପଣଙ୍କର 30 ଦିନ ଅଛି ଟେକ୍ନିକାଲି 30 ଦିନ ଅଛି କିନ୍ତୁ ଯଦି କହିବେ ଏଇ 30 ଦିନରେ ବି ସେଇଥିରେ ଆପଣଙ୍କର 5 ଦିନ ତ ରଖିଯିବେ ଆପଣଙ୍କର ମାନେ ଯିବ ଏମିତି ସେମିତି ଆପଣ କୋଉ ଦିନ ଟ୍ରେନ ରେ ଯିବେ କଣ କରିବେ କୋଉ ଦିନ କୌଣସି ବି କାରଣବଶତଃ ଆପଣଙ୍କ ଛୁଟି ହେଇଯାଇପାରେ କିଛି କହିହବନି ତ 25 ଦିନ ହିଁ ରଖନ୍ତୁ ଆଉ ନହେଲେ ବି ଆପଣ 20 ଦିନର ବି ଯଦି ଷ୍ଟଡି ରଖୁଛନ୍ତି ତାହେଲେ ବହୁତ ବେଟର। ଓକେ 20 ଦିନ ବି ଯଦି ଷ୍ଟଡି ରଖୁଛନ୍ତି ବେଟର ରହିବ ସେଟା। କଣ ପାଇଁ କହିଲି ଯୋଉମାନେ ଜବ ରେ ବି ଅଛନ୍ତି ଆପଣଙ୍କ ସେମାନେ 1 ମନ୍ଥ ର ବି ଯଦି ଛୁଟି ନଉଛନ୍ତି ସେ ଭିତରେ ତ 5 ଦିନ ଛାଡି ଦିଅନ୍ତୁ ଏବେ 5 ଦିନ ଗଲା ପରେ ମାସେ ପାଇଁ ଛୁଟି ନେବେ କଣ ପାଇଁ ନା ଏକ୍ସାମ ଗ୍ରେସ୍ ପିରିୟଡ ଟାକୁ ବି ଦେଖିବାକୁ ପଡିବ। ଓକେ ତ କଣ କରିବେ ସେଇ ଭିତରେ ଦେଖନ୍ତୁ ଏଇଟା ଗୋଟେ ଏମିତି ଟାଇପ ଟା ଏବେ ଆପଣଙ୍କର କାମ ରହୁଛି ନୂଆ ଇନଫରମେସନ ଆଉ କିଛି ଯୋଗାଡ଼ କରନ୍ତୁ ନାହିଁ ପ୍ରଥମ କଥା ହଉଛି ଯାହା ପଢିଛନ୍ତି ପଢିଛନ୍ତି ବର୍ଷ ସାରା ପଢିଛନ୍ତି ସଫିସିଏଣ୍ଟ ପଢିଛନ୍ତି। ମୁଁ ଭାବୁଛି ସମସ୍ତେ ଆମର ପଢିଛନ୍ତି ଆନ୍ସର ତ ଲେଖୁଛନ୍ତି ମୁଁ ଦେଖୁଛି ଫ୍ୟାକ୍ଟ ସମସ୍ତଙ୍କ ପାଖରେ ଅଛି ରିପ୍ରେଜେଣ୍ଟେସନ ଟିକେ ଗଲତ ହଉଛି ସମସ୍ତଙ୍କୁ ସାମ୍ପଲ ଆନ୍ସର ବି ଦିଆହେଇଛି ସେଇ ହିସାବରେ ଆପଣ ମାନେ ସବୁ ଆନ୍ସର ପ୍ରିପେୟାର କରନ୍ତୁ ପଢନ୍ତୁ ତାକୁ ଆଉ ସେଇ ହିସାବରେ ଆନ୍ସର ଟାକୁ କେମିତି ରିପ୍ରେଜେଣ୍ଟ କରାଯିବ ତାକୁ ଦେଖନ୍ତୁ। ଓକେ ହଁ ଆପଣଙ୍କୁ ଆଉ 2 3ଟା ଟେଷ୍ଟ ଆପଣଙ୍କୁ ମିଳିଯିବ ମୁଁ ଭାବୁଛି ଏଇ ସଣ୍ଡେ ଆପଣଙ୍କୁ ଦେଇଦେବି ସବୁଗୁଡା। ଓକେ ତ ଏବେ ଆପଣଙ୍କର କାମ ହଉଛି କଣ କରିବେ ପ୍ରଥମ କଥା ହଉଛି ଏବେ ଆପଣଙ୍କ ରାଇଟିଂ ସ୍ପିଡ ଟାକୁ ଚେକ୍ କରନ୍ତୁ ଫାଷ୍ଟ। ଆପଣ ଭୁଲି ଯାଆନ୍ତୁ ଯାହା ପଢିଛନ୍ତି ସଫିସିଏଣ୍ଟ ପଢିଛନ୍ତି ଏମିତି ବି ଆପଣ ପରୀକ୍ଷା ଦିନ ପର୍ଯ୍ୟନ୍ତ ବି ପଢିଥିବେ ଯୋଉଗୁଡା ପଢୁଥିବେ ସେଗୁଡା ଏକ୍ସାମ ରେ ଆସିବ ସେମିତି କିଛି ମାନେ ନାହିଁ। ଓକେ କିଛି ବି ମାନେ ନାହିଁ ସେମିତି କିନ୍ତୁ ଆପଣଙ୍କର ମୂଳ ସମସ୍ୟାଟା ହଉଛି ପେପରଟାକୁ ସାରିବା। ଓକେ କମ୍ପ୍ଲିଟ କରିବା। ଆପଣ ଯୋଉ ପେପରଟାକୁ ସବୁ ପେପର ଗୁଡା 4ଟା ପେପରକୁ କମ୍ପ୍ଲିଟ କେମିତି କରିବେ ସେଇଟା ହଉଛି ବଡ ସମସ୍ୟା। କଣ ପାଇଁ ନା ଯଦି ରାଇଟିଂ ସ୍ପିଡ ନ ରହିବ ଆପଣ ସାରି ପାରିବେନି ଲେଖା ତ ଆପଣ ଲେଖିବେ ଓକେ ଆପଣ ଗ୍ରାଜୁଏସନ କରିଛନ୍ତି ପିଜି କରିଛନ୍ତି ଅଲରେଡି ଜବ ରେ ଅଛନ୍ତି ମାନେ ଜାଣିଛନ୍ତି ବହୁତ ଜିନିଷ ଜାଣିଛନ୍ତି ସେଗୁଡା ଏମିତି ବି ଅପସନାଲ ଟାକୁ ଯଦି ଛାଡି ଦଉଛନ୍ତି ଜିଏସ ରେ କୌଣସି ସମସ୍ୟା ନାହିଁ। ଓକେ ଜିଏସ ଲେଖିପାରିବେ କିଛି ବି କ୍ୱେଶ୍ଚନ ଆସୁ ଆନ୍ସର ଆପଣ ଲେଖିପାରିବେ ସବୁ ଜାଣିଛନ୍ତି। ଓକେ ସେ କାଲି କହୁଥିଲେ ସାର୍ ଟେମ୍ପୁଲ ଆର୍କିଟେକ୍ଚର ମୁଁ କହିଲି ଟେମ୍ପୁଲ ଆର୍କିଟେକ୍ଚର ଜାଣିନାହାନ୍ତି ଆମେ ବହୁତ ଥର ପଢିଛନ୍ତି ତାକୁ ଟେମ୍ପୁଲ ଆର୍କିଟେକ୍ଚର ବି କିଛି ନାହିଁ ଟିକେ ଯଦି ବେସିକ ଇନଫରମେସନ ଅଛି ଇଚ୍ କ୍ୱେଶ୍ଚନ ରେ 5ଟା ଲେଖା ଯଦି ପଏଣ୍ଟ ବନେଇ ଅଛି ଆପଣ ତାକୁ ଗପ ବନେଇକି ଲେଖିପାରିବେ ଆନ୍ସର ବେଟର ଆପଣ ରିପ୍ରେଜେଣ୍ଟ କେମିତି କରୁଛନ୍ତି ସେଇ ହିସାବରେ ଆନ୍ସର ମିଳିବ। ବହୁତ ଗୁଡାଏ ଫ୍ୟାକ୍ଟ ବି ଜରୁରୀ ନାହିଁ ଆଉ ମୁଁ ଦେଖୁଛି ଆମ ପିଲାଙ୍କର ଖାତା ସମସ୍ତଙ୍କ ପାଖରେ ଫ୍ୟାକ୍ଟ ଭରି ଭରିକି ଅଛି ପ୍ରୋବ୍ଲେମ କେବଳ ରିପ୍ରେଜେଣ୍ଟେସନ ଜାଗାରେ ରହୁଛି ନହେଲେ ଅଦରୱାଇଜ ଫ୍ୟାକ୍ଟ ସମସ୍ତଙ୍କ ପାଖରେ ଅଛି। ମୁଁ ଏବେ ସୁଦ୍ଧା ଯେତିକି ଜଣଙ୍କର ଖାତା ଦେଖିଲେଣି ଅବଶ୍ୟ ଜଣେ ଦି ଜଣ ଖାତା ଟୋଟାଲି ବି ପଠେଇ ନାହାନ୍ତି ସେମାନେ
ଏମିତି ବି ସମସ୍ତେ ଜବ ରେ ଅଛନ୍ତି ନା, ମୁଁ ସେଇଥିପାଇଁ କାହାରିକୁ ବି ମାନେ ବାଧ୍ୟ ବି କରୁନାହିଁ। ଓକେ, କଣ ପାଇଁ ନା ଟାଇମ ବହୁତ କମ ମିଳୁଛି। ପୁଣି ଝିଅ ପିଲା ଗୁଡା ସମସ୍ତେ, ସେମାନେ ଝିଅ ପିଲାଙ୍କର ତ ଆହୁରି କମ ସମୟ କହିଲେ ଚଳେ, ଘରେ ସମସ୍ତଙ୍କର ଯତ୍ନ ନେଇକି ଟାଇମ ନେଇକି କାମ କଲା ବେଳକୁ ସିଏ ଘରେ ଯେ ସମସ୍ତଙ୍କ ଘରେ ଯେ କୋଅପରେଟିଭ ଫ୍ୟାମିଲି ମେମ୍ବର ସବୁ, ସେଟା ବି ଭାଇବାଟା ଆପଣଙ୍କର ମୂର୍ଖାମି ଛଡା କିଛି ନୁହଁ। ଓକେ, ତ ଯାହା ବି ହଉ, କିନ୍ତୁ ଷ୍ଟିଲ୍ ଯେତିକି ଜଣ ବି ଆନ୍ସର ପଠେଇଛନ୍ତି, ମୁଁ ପଠଉଛନ୍ତି ଏବେ ସୁଦ୍ଧା ମୁଁ ଦେଖୁଛି ସମସ୍ତେ ପ୍ରାୟ ବେଟର ଲେଖୁଛନ୍ତି, ଫ୍ୟାକ୍ଟ ସମସ୍ତଙ୍କ ପାଖରେ ଅଛି। ତ ଫ୍ୟାକ୍ଟ ପାଇଁ ଟୋଟାଲି ଓରିଡ ହେବାର ନାହିଁ। ଏବେ ଆପଣ ଦିଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମ ତ ହଉଛି ଆପଣଙ୍କର ଯୋଉଟା ଉପରେ ଧ୍ୟାନ ଦେବେ ସିଏ ହଉଛି ରାଇଟିଂ ସ୍ପିଡ। ଓକେ, ଆପଣଙ୍କ ରାଇଟିଂ ସ୍ପିଡ ଟା ଉପରେ ଧ୍ୟାନ ଦିଅନ୍ତୁ। ରାଇଟିଂ ସ୍ପିଡ, ସେକେଣ୍ଡ ହଉଛି ରିପ୍ରେଜେଣ୍ଟେସନ। ଓକେ, ରିପ୍ରେଜେଣ୍ଟେସନ, ଏଇ ଦିଟା ଉପରେ ଏବେ ଆପଣଙ୍କର କାମ ହେଲା, ଧ୍ୟାନ ଦିଅନ୍ତୁ। ହଁ, ଆଉ ରିଭିଜନ ତ କରିବେ ହିଁ କରିବେ। ଓକେ, ରିଭିଜନ ତ ଡେଲି କିଛି ନା କରିବେ ଆପଣ। ଟୋଟାଲ ଆମର ଯେତିକିଟା ପେପର, ଓକେ, ମତେ ଲାଗେନି ଇଂଲିଶ ଓଡିଆ ବି କାହାକୁ ପ୍ରିପେୟାର ହେବା ଦରକାର ପଡୁଛି। ମତେ ଲାଗେ ଯାହା, କଣ ପାଇଁ ନା ମୁଁ କେବେ ବି ଏ ପେପର ଗୁଡା କେବେ ପ୍ରିପେୟାର ହେଇନାହିଁ, କିନ୍ତୁ ଷ୍ଟିଲ୍ ଆପଣଙ୍କ ସେଗୁଡା କ୍ଲିୟର ଆପଣଙ୍କର କ୍ଲିୟର କରିବାର ଅଛି ସେଗୁଡା। ଇଂଲିଶ ଓଡିଆକୁ ଛାଡନ୍ତୁ। ଓକେ, ଇଂଲିଶ ଓଡିଆକୁ ଦରକାର ନାହିଁ, ଆମ ପିଲା ସମସ୍ତେ ବେଟର ଲେଖୁଛନ୍ତି, ତ ଦରକାର ନାହିଁ ସେଗୁଡାକୁ। ଆପଣଙ୍କର ବାକି ଯଦି ସେଗୁଡାକ ଦେବେ, 7ଟା ପେପର ଅଛି। ଓକେ, 7ଟା ପେପର, ଏସେ କୁ ମିଶେଇଦେଲେ ଏସେ ବି ଗୋଟେ ପେପର, ସେଟା ବହୁତ ଆପଣଙ୍କର ଏସେ ଟାକୁ ବି ଇଂଲିଶ ଓଡିଆ ଭଳିଆ ଦେଖନ୍ତି, ଏସେ ବି ନ ପଢିବା ଜରୁରୀ। ଅବଶ୍ୟ ହୁଏ, ସେଥିରେ ବି ଆଭରେଜ ମାର୍କ ମିଳିଯାଏ, ପିଲା ଲେଖି ଦିଅନ୍ତି ଆପଣଙ୍କ, ଯଦି ଆପଣ ଲେଖିପାରିବେ ତାହେଲେ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ଷ୍ଟିଲ୍ ଆଟଲିଷ୍ଟ 4ଟା ଏସେ ପ୍ରିପେୟାର ହେଇଥାନ୍ତୁ। ଓକେ, 4ଟା ପ୍ରିପେୟାର ହୁଅନ୍ତୁ। ଆପଣଙ୍କୁ 2ଟା ଏସେ ଲେଖିବାକୁ ପଡିବ, ୟା ପୂର୍ବରୁ ସିନା ଗୋଟେ ଲେଖିବାକୁ ପଡୁଥିଲା, ଲାଷ୍ଟ ଇୟର ରୁ ଆପଣ ଜାଣିଥିବେ ଆପଣଙ୍କର 2ଟା ଏସେ ଲେଖିବାକୁ ପଡୁଛି। ଓକେ, ତ 2ଟା ଏସେ ପାଇଁ 4ଟା ଏସେ ପ୍ରିପାରେସନ କରିଥାନ୍ତୁ। ଯୋଉଗୁଡା ପପୁଲାର ଗୁଡା, ଆଟଲିଷ୍ଟ ଏନଭାରमेଣ୍ଟ ର, ସାଇନ୍ସ ର, ଏଗୁଡା କିଛି ଗୋଟେ ଗୋଟେ ପ୍ରିପେୟାର କରିଥାନ୍ତୁ। ଯଦି ଫିଲୋସଫିକାଲ ଗୁଡା ନ ଆସୁଛି, ତାହେଲେ ସେଗୁଡାକୁ ଯେମିତି ବ୍ୟାକଅପ୍ ଭାବରେ ୟୁଜ କରିକି ଲେଖିବେ। ଓକେ, ତ ଏସେ ରେ 4ଟା ଏସେ ପ୍ରିପେୟାର କରିଥାନ୍ତୁ। ତାପରେ ବାକି ରହିଲା ଆପଣଙ୍କର 6ଟା ପେପର। ମୁଁ କହିଲି ଆପଣଙ୍କ ପାଖରେ 20 ଦିନର ଗ୍ରେସ୍ ରଖନ୍ତୁ, ମନେକର 25 ଦିନର ବି ରଖୁଛନ୍ତି ଆପଣ, 25 ଦିନର ବି ରଖୁଛନ୍ତି, ଇଏ ହଉଛି 6 7। ଓକେ, ତାହେଲେ କେତେ ହଉଛି ଆପଣଙ୍କର 7 × 21। ଓକେ, ମାନେ 3 ଦିନ ପଡୁଛି ଆପଣଙ୍କର, 21 ଦିନ ଯଦି ଆମେ ରଖୁଛନ୍ତି, ଇଚ୍ ପେପର ପାଇଁ 3 ଦିନ ପଡୁଛି। ଓକେ, ଇଚ୍ ପେପର ପାଇଁ ଆପଣଙ୍କୁ 3 ଦିନ ଟାଇମ ମିଳୁଛି। ମୁଁ ଭାବୁଛି ସଫିସିଏଣ୍ଟ ବି, ସେତିକି ରିଭିଜନ କରିବା ପାଇଁ ସଫିସିଏଣ୍ଟ। 3 ଦିନରେ ରିଭିଜନ କରିଦିଅନ୍ତୁ ଏଗୁଡା, ମଝିରେ ଏମିତି ଆଉ ଗୋଟେ ଗୋଟେ ଦିନ ମିଳିଯିବ ନା ଆପଣଙ୍କୁ। ଓକେ, ମଝିରେ ଗୋଟେ ଦିନ ଲେଖା ମିଳିଗଲେ 4 ଦିନ ହେଇଗଲା ଆପଣଙ୍କୁ ରିଭିଜନ କରିବା କରିବା ପାଇଁ। 3 ଦିନ ଥିଲା, ଏବେ 3 ଦିନ ନିଅନ୍ତୁ। ଏକ୍ସାମ ପରେ, ଏକ୍ସାମ ଟାଇମରେ ଆପଣ ଆଉ ଗୋଟେ ଦିନ ନେବେ ରିଭିଜନ ପାଇଁ, 4 ଦିନ ମିଳିଯାଉଛି। ଇଏ ତ ଆପଣଙ୍କର ମେନ୍ ଷ୍ଟଡି ଆୱାର ରିଭିଜନ ଟା ରହିବ। ତା ଛଡା କଣ କି, ମେନ୍ ଷ୍ଟଡି ଆୱାର ଯଦି ଆପଣଙ୍କର ଯେତେ ବି ଟାଇମ ରହୁଛି, ମଷ୍ଟ ପସିବଲି ଆମ ପିଲାଙ୍କୁ ମୁଁ ଯେତିକି ଷ୍ଟଡି କରିଛି, ସେମାନେ ଆଟଲିଷ୍ଟ ଆଟଲିଷ୍ଟ ଅତି ବେଶୀରେ ମତେ ଯାହା ଲାଗେ 5 ଆୱାର ସେମାନେ ଦେଇ ପାରୁଥିବେ କି ନାହିଁ, ମତେ ଡାଉଟ ଲାଗେ, କିନ୍ତୁ ଷ୍ଟିଲ୍ ମୁଁ ଭାବୁଛି 5 ଆୱାର ଷ୍ଟଡି ସେମାନେ ଦଉଛନ୍ତି। ଆମେ ଆଜ୍ୟୁମ କରୁଛନ୍ତି 5 ଆୱାର, ତଥାପି ଷ୍ଟିଲ୍ ଯୋଉମାନେ ବି ଜବ ରେ ଅଛନ୍ତି, ଆପଣ ମାନେ 1 ମନ୍ଥରେ ଛୁଟି ନେଇପାରିବେ। ଓକେ, ମାସେ ଛୁଟି ନେଇଯାଆନ୍ତୁ ଏବେ ଏକ୍ସାମ ପାଇଁ, ବେଟର ରହିବ ସେଟା। ତାହେଲେ ଏଇ 5 ଆୱାରଟା ଆପଣଙ୍କର ଆରାଉଣ୍ଡ 10 ଆୱାର ପର୍ଯ୍ୟନ୍ତ ବଢିବାର ପସିବିଲିଟି ଅଛି। ଯଦି ପିଲାପିଲି ନାହାନ୍ତି, ଓକେ, ପିଲାପିଲି ନାହାନ୍ତି, ଫ୍ୟାମିଲି ଯଦି ଠିକ ନାହିଁ, ଏକୁଟିଆ ରହୁଛନ୍ତି, ତ 10 ଆୱାର ପର୍ଯ୍ୟନ୍ତ କରିପାରିବେ। ଆଉ ଯଦି ଅଛନ୍ତି, ଛୁଟି ହେଲେ ତ ଛୁଆ ମାନେ ଆପଣଙ୍କ ଉପରେ ହାବି ହେଇଯିବେ, ଆପଣ ସେଇଟା ବି କରିପାରିବେନି। ତାଙ୍କ ପାଇଁ କିଛି କହିବାର ନାହିଁ। 5 ଆୱାର ଅନ୍ ଆନ୍ ଆଭରେଜ ମୁଁ ଧରୁଛି, 5 ଘଣ୍ଟାର ଆପଣଙ୍କ ଷ୍ଟଡି ଆୱାର ଅଛି ଏବେ। ସେଇ 5 ଘଣ୍ଟାଟାକୁ କେମିତି ୟୁଟିଲାଇଜ କରିବେ ପର୍ଟିକୁଲାରଲି, ଆପଣ 3 ଘଣ୍ଟା ରଖନ୍ତୁ ରିଭିଜନ ପାଇଁ। 3 ଘଣ୍ଟା ରିଭିଜନ କରନ୍ତୁ, ନୂଆ କିଛି ପଢନ୍ତୁ ନାହିଁ ଏବେ। ଓକେ, କିଛି ଦରକାର ନାହିଁ। ଜିଏସ୍ ପାଇଁ ଟୋଟାଲି ବି ଓରିଡ ହେବେନି। ମୁଁ କହିଲି ନା, ଜିଏସ୍ ରେ ଏମିତି କିଛି ବି କ୍ୱେଶ୍ଚନ ଆସେନି ଯୋଉଟା ୟା ପୂର୍ବରୁ ଆପଣ ଶୁଣି ନଥିବେ। ସୁନ୍ଦର ରିପ୍ରେଜେଣ୍ଟେସନ ସ୍କିଲ୍ ଯଦି ଅଛି, ଟିକେ ଟିକେ ଇନଫରମେସନ ଟାକୁ ବି ନେଇକି ଆନ୍ସର ଟା ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବେ, ଭଲ ଆନ୍ସର ଖଣ୍ଡେ ଲେଖିପାରିବେ। ତ 3 ଘଣ୍ଟା ରିଭିଜନ କରନ୍ତୁ। ଆଉ 2 ଘଣ୍ଟା ଯୋଉ ରହିଲା ଆପଣଙ୍କର, ସେ 2 ଘଣ୍ଟାରେ ଆପଣ ରାଇଟିଂ ପ୍ରାକ୍ଟିସ କରନ୍ତୁ। ଓକେ, ରାଇଟିଂ ପ୍ରାକ୍ଟିସ କରନ୍ତୁ, ଯାହା ଦ୍ୱାରା କି ରାଇଟିଂ ସ୍ପିଡ ଟା ବଢିବ। ଆପଣ ଦେଖନ୍ତୁ ଯେ ଆପଣ ଯୋଉ ରହୁଛି ଆପଣଙ୍କ, ନହେଲେ ଆପଣ ଏଇଟାକୁ ରିଭିଜନ ଟାକୁ 2 ଆୱାର କରିପାରିବେ, 3 ଘଣ୍ଟାରୁ ଆପଣ ରାଇଟିଂ ବି କରିପାରିବେ। ଏମିତି ବି ଲେଖିବାଟା ବି ତ ରିଭିଜନ ହିଁ ହବ ନା ଆପଣଙ୍କ। ଓକେ, ସେତିକିରେ ଲେଖନ୍ତୁ, ଲେଖିବା ପାଇଁ ଟ୍ରାଏ କରନ୍ତୁ ଯେ ଆପଣ 3 ଘଣ୍ଟା ଭିତରେ ପେପର ସାରି ପାରୁଛନ୍ତି କି ନାହିଁ। ଏବେରୁ ପ୍ରୟାସ କରନ୍ତୁ, 3 ଘଣ୍ଟା ଭିତରେ ଯଦି ସରୁନାହିଁ, ଆଉ ଟିକେ ବଢାନ୍ତୁ ସ୍ପିଡ, ଯେମିତି ସାରି ପାରିବେ। ଆଉ ସେଟା ସବୁ ପେପରରେ କରନ୍ତୁ,
ओके सब पेपर ऑप्शनल ପାଇଁ ବି କରନ୍ତୁ କଣ ପାଇଁ ନା ଅପସନାଲ ର ଷ୍ଟ୍ରାଟେଜି ଅଲଗା ଜିଏସ୍ ର ଷ୍ଟ୍ରାଟେଜି ଅଲଗା ଓକେ ସେତିକି କରନ୍ତୁ ଆପଣ ଲେଖିବାଟା କରନ୍ତୁ ଆଉ ଏଇ ଯୋଉ ଆପଣଙ୍କ ପାଖରେ ଯୋଉ 21 days ର ଆପଣଙ୍କ ରହିଲା ପ୍ରତ୍ୟେକ ଦିନ 3 ଘଣ୍ଟା ଲେଖା 3 hours ଲେଖା ରାଇଟିଂ କରନ୍ତୁ ଲେଖନ୍ତୁ ସେତିକି ଓକେ 3 ଘଣ୍ଟାର ରାଇଟିଂ କରନ୍ତୁ ପ୍ରତ୍ୟେକ ଦିନ ଆପଣ କିଛି ବି ଲେଖନ୍ତୁ ବରଂ ସେ ଯେମିତି ସନ୍ତୋଷ ମତେ ଯେମିତି କହୁଥିଲେ ଆପଣ ବରଂ ଜୟ ଶ୍ରୀରାମ ଲେଖନ୍ତୁ କିନ୍ତୁ ଷ୍ଟିଲ୍ 3 ଘଣ୍ଟା ବସିକି ଲେଖନ୍ତୁ ଯାହା ଦ୍ୱାରା କି ଏକ୍ସାମ ହଲରେ ଷ୍ଟ୍ରେସ୍ ହବନି ଆପଣଙ୍କର ମୂଳରୁ ହେବିଟ ଟା ଥିବ ଲେଖିବା ହାତ ବି ସେଇ ହିସାବରେ ପ୍ରୋଗ୍ରାମ ହେଇଯାଇଥିବ ଆଉ କଣ ହବ ଆପଣ ପ୍ରପର ଟାଇମରେ ପେପରଟାକୁ ସାରି ପାରିବେ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ସାରି ପାରୁନାହାନ୍ତି ତାହେଲେ କଣ ହବ ଆପଣ ଭଲ ଲେଖିଥିଲେ ବି କ୍ୱାଲିଫାଇ କରିବାର ପସିବିଲିଟି ଆପଣଙ୍କର କମିଯିବ ବହୁତ ହିଁ କମିଯିବ ନା ହେଇଯିବ ଆପଣ ଯଦି ଏତିକିଟା ମନେ ରଖନ୍ତୁ ଏକ୍ସାମ ହଲରେ ଯଦି ଗୋଟେ ଦିଟା କିମ୍ବା କୋଶ୍ଚେନ ଯଦି ଛାଡିକି ଆସୁଛନ୍ତି ପେପରରେ ତାହେଲେ ଆପଣ ପଳେଇ ଆସନ୍ତୁ ଆପଣଙ୍କ ସରିଲା ଆଉ ଆପଣ କ୍ୱାଲିଫାଇ କରିବାର ପସିବିଲିଟି ନାହିଁ ଆପଣ ଆରଗୁଡା ଯେତେ ଭଲ ଭାବରେ ବି ଲେଖିଥାନ୍ତୁ କଣ ପାଇଁ କହିଲେ ଯୋଉମାନେ ବି କ୍ୱାଲିଫାଇ କରିବେ ସମସ୍ତେ ଭଲ ହିଁ ଆନ୍ସର ଲେଖିଥିବେ କେହି ଖରାପ ଲେଖିନଥିବେ ଆଉ ଆପଣ ବି ଭଲ ଲେଖିଛନ୍ତି ଅଥଚ ଦିଟା କୋଶ୍ଚେନ ଛାଡିକି ଆସିଛନ୍ତି ତାହା ମାନେ ଆପଣଙ୍କର ସରିଯାଇଛି ସେଠି ଓକେ ଇଏ ହଉଛି କଥା ତ ରାଇଟିଂ ଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ପ୍ରତ୍ୟେକ ଦିନ 3 ଘଣ୍ଟା ଲେଖନ୍ତୁ 3 hour ଆପଣ ଲେଖନ୍ତୁ ନିଶ୍ଚିନ୍ତ ଭାବରେ ଲେଖନ୍ତୁ ଓକେ ଆଉ ସବୁଦିନ ଲେଖନ୍ତୁ ଯାହା ଦ୍ଵାରା କଣ ହବ ଆପଣଙ୍କର ପେପର ସାରିବାର ପସିବିଲିଟି ବଢିଯିବ ମୁଁ କହିଲି ନା ଆପଣଙ୍କ ଜିଏସ୍ ରେ କିଛି ବି କ୍ୱେଶ୍ଚନ ନଥିବ ଯୋଉଟା ଆପଣ ଆଗରୁ ଶୁଣି ନଥିବେ କିଛି ବି ନଥିବ ଇଭିନ୍ ଏଥିକ୍ସ ରେ ବି ଆପଣଙ୍କର ଏମିତି କିଛି ନଥିବ ଯୋଉଟା ସାରି ନଥିବେ ଜାଣି ନଥିବେ ୟା ପୂର୍ବରୁ ଜାଣିଛନ୍ତି ଏମିତି ବି ଏଥିକ୍ସ ରେ ଆମେ ପ୍ରାୟ ସବୁ କନସେପ୍ଟ ଗୁଡା ଡିସ୍କସନ କରିସାରିଛନ୍ତି ଯୋଉ ପଲିଟିକ୍ସ ଟେକ୍ ସେକ୍ସନ ଟାକୁ ଛାଡି ଦେଇକି ପଲିଟିକ୍ସ ଟା ଏମିତି ପଲିଟିକ୍ସ ରେ ଆପଣ ମାନେ ପଢୁଥିବେ ଓକେ ଏଇ ଯୋଉ ସିଟିଜେନ ଚାର୍ଟର ହେଲା ଇ ଗଭର୍ନାନ୍ସ ହେଲା ପବ୍ଲିକ ପଲିସି ହେଲା ଏଗୁଡା ସବୁ ଅଲରେଡି ପଲିଟିକ୍ସ ରେ ଆପଣଙ୍କର ଡିସ୍କସନ କରାହେଇଛି ସେଗୁଡା ଆପଣ ପଢିଥିବେ ସେଗୁଡାରେ କୌଣସି ଆବଶ୍ୟକ ବାକି ଯୋଉ କନସେପ୍ଟ ଗୁଡା ରହିଲା ସେଗୁଡାକୁ ଆପ୍ଲିକେସନ କେମିତି କରିବେ ମୁଁ ଆଉ 2-3ଟା ସେସନ ରଖିବି କେସ୍ ଷ୍ଟଡିଜ ଉପରେ ତା ଦ୍ୱାରା କେସ୍ ଷ୍ଟଡି ଏମିତି ବି କେସ୍ ଷ୍ଟଡିଜ ଉପରେ ଆପଣଙ୍କୁ ଟେଷ୍ଟ କରିକି ଦିଆ ହେଇଥିଲା ମୁଁ ଆଉ ଗୋଟେ ବି ସାମ୍ପଲ ଟେଷ୍ଟ ଆପଣଙ୍କୁ ଦେବି କେସ୍ ଷ୍ଟଡିଜ ଉପରେ ଆପଣଙ୍କୁ କିଛି ଆହୁରି ୟୁପିଏସସି କ୍ୱେଶ୍ଚନ ମୁଁ ସଲ୍ଭ କରିକି ଏଇ ଭିତରେ ଆପଣଙ୍କୁ ଦିନେ 2 ଦିନ ଭିତରେ ଦେଇ ଦଉଛି ଆପଣ ସେଥିରେ ବି ବ୍ରେଫ୍ ଆଇଡିଆ ପାଇଯିବେ କେସ୍ ଷ୍ଟଡିଜ ଗୁଡା ଆନ୍ସର କେମିତି ଲେଖାଯାଏ ଓକେ ସଲ୍ଭ ପେପର ଆକାରରେ ମୁଁ ଦେଇଦେବି ସେମିତି ଆପଣ ଲେଖିପାରିବେ ୟା ପୂର୍ବରୁ ବହୁତ ଗୁଡାଏ ଟପିକ ଆଜି ମୁଁ ଆପଣଙ୍କୁ ସୋସିଆଲ ଜଷ୍ଟିସ ଟା ଦେଇ ଦଉଛି ସେଗୁଡାରେ କଣ କି ସେ ଯୋଉଗୁଡା ଆପଣଙ୍କୁ ସଲ୍ଭ ପେପର ଗୁଡା ପଠା ହଉଛି କ୍ୟୁ ଏଗୁଡା ସେଗୁଡା ଦେଖନ୍ତୁ କ୍ୱେଶ୍ଚନ ଦେଖିବେ ସେଇଥିରୁ ଆସିବ ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚନ ରୁ କଣ ପାଇଁ ନା ୟୁପିଏସସି ପ୍ରାୟ ଏତିକି ବର୍ଷ ଭିତରେ ସବୁ ଇସ୍ୟୁ ଗୁଡା କଭର କରିଛି ସେଇ ଇସ୍ୟୁ ଗୁଡା ଭିତରୁ ହିଁ ଏମାନେ ଏକ୍ସାମ ରେ ପଚାରିବେ ସେଇ କ୍ୱେଶ୍ଚନ ଟା ନ ଦେଇ ପାରନ୍ତି କିନ୍ତୁ ସେ ଇସ୍ୟୁ ଗୁଡା ଉପରେ ସେଇ ଇସ୍ୟୁ ଗୁଡା ଉପରେ ଏମାନେ ବି କ୍ୱେଶ୍ଚନ ଦେବେ ଓକେ ତ ସେଗୁଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ସେଗୁଡାକୁ ଦେଖନ୍ତୁ ଆପଣଙ୍କର ଲେଖା ପ୍ରାକ୍ଟିସ କରନ୍ତୁ ଆପଣ କ୍ୱେଶ୍ଚନ କୁ ସିଧା ଧରନ୍ତୁ ଆପଣ କେତେ ଲେଖି ପାରୁଛନ୍ତି ସେଟାକୁ ଟେଷ୍ଟ କରନ୍ତୁ ପ୍ରଥମ ତ ଆପଣଙ୍କର ଫାଷ୍ଟ ଟାସ୍କ ହଉଛି ଆପଣ ପେପରଟାକୁ ସାରିବା କିଛି ବି ଲେଖନ୍ତୁ ସାରିବେ ଯଦି କିଛି ଆପଣଙ୍କର ପାଷ୍ଟ 5-6ଟା କ୍ୱେଶ୍ଚନ ଯଦି ବେଟର ଲେଖିଛନ୍ତି ପରବର୍ତ୍ତୀ କ୍ୱେଶ୍ଚନ ଗୁଡାରେ ଆପଣ କିଛି ବି ନ ଲେଖିକି ଗୁଲୁ ଗୁଲୁ ବୁଲେଇ ଦେବେ ହେଲେ ବି ସେମାନେ ଖାତା ଦେଖିବେନି ଆପଣଙ୍କୁ ଅନ୍ ଆନ୍ ଆଭରେଜ ମାର୍କ ଦେଇକି ପଳେଇବେ ତ ବେଟର ଆପଣ କଣ କରିବେ ଆପଣଙ୍କର କାମ ହଉଛି ଏଇଆ ଯେ ଆପଣ ପ୍ରପରଲି ପେପରଟା କେମିତି ସରିବ ସେଇଥିପାଇଁ ଲେଖା ପ୍ରାକ୍ଟିସ କରନ୍ତୁ ମୁଁ ଏଇ ଲେଖା ପାଇଁ ହିଁ ପାଖାପାଖି ଏବେ 10 ମିନିଟ ପାଖାପାଖି କହିଲେଣି ମୁଁ ଭାବୁଛି ସମସ୍ତେ କିଛି ହେଲେ ବି ଆଟଲିଷ୍ଟ ଫଲୋ କରିବେ ଆପଣ କିଛି ବି ଲେଖନ୍ତୁ ବସିକି ସବୁଦିନ 3 ଘଣ୍ଟା ଲେଖା ଲେଖନ୍ତୁ ମୋର ମନେ ଅଛି ଭିଜନ ଆଏସ ରେ ସେ ଯୋଉ ଅଜୟ ସାର୍ ଯିଏ ଥିଲେ ମାନେ ଫାର୍ଷ୍ଟ ସେକେଣ୍ଡ ବ୍ୟାଚ୍ ସମୟରେ ସେତେବେଳେ ଭିଜନ ଆଏସ ଏତେ ପପୁଲାର ନଥିଲା ଆମେ ଯେତେବେଳେ ପଢୁଥିବା ପଢିବା ସମୟରେ କଥା କୁହାଯାଉଛି ସେତେବେଳେ ଖୁବ କମ ପିଲା ଆସୁଥିଲେ ଆପଣଙ୍କର ଖୁବ କମ ପିଲା ମାନେ ମାନେ ପାଖାପାଖି 60-70 ପିଲା ସେମିତି ପିଲା 3-4 ଜଣ ଫ୍ୟାକଲ୍ଟି ଥିଲେ ଆପଣଙ୍କ ଯୋଉମାନେ କି ପଢଉଥିଲେ ସେ ସମୟରେ କଥା କହୁଛି ସେ ଅଜୟ ସାର୍ ଯିଏ ଡିରେକ୍ଟର ଯିଏ ଆପଣ ଯିଏ ଫାଉଣ୍ଡର ଯିଏ ଆପଣ ତାଙ୍କୁ ତ ଏବେ ଦର୍ଶନ ବୋଧେ ମିଳୁନଥିବ ଆଉ କାରଣ ବିଜୟ ସେ ଏତେ ପପୁଲାର ହେଇଗଲା ଯେ ଆପଣଙ୍କୁ ଆଉ ସେ ତାଙ୍କୁ ଦର୍ଶନ ପାଇବା ଭାରି କଷ୍ଟ ଡିଫିକଲ୍ଟ ସେତେବେଳେ କିନ୍ତୁ ନିଜେ ହିଁ ହ୍ୟାଣ୍ଡେଲ କରୁଥିଲେ ତାଙ୍କ ୱେବସାଇଟ ବି ନଥିଲା ୱାର୍ଡପ୍ରେସ ରେ ଫ୍ରି ୱେବସାଇଟ ଚଲେଇଥିଲେ ଯାହାହେଲେ ବି ସେଇ ଟାଇମ ର କଥା କହୁଛି ସିଏ ପ୍ରିଲିମ୍ସ ପୂର୍ବରୁ କଣ କରୁଥିଲେ ଆପଣଙ୍କୁ ଗୋଟେ କଥା କହୁଛି ତାଙ୍କ ଷ୍ଟ୍ରାଟେଜିଟା ପ୍ରିଲିମ୍ସ ପୂର୍ବରୁ ଆଉ ମେନ୍ ପୂର୍ବରୁ ତାଙ୍କର ସେମ୍ ଷ୍ଟ୍ରାଟେଜି ଥିଲା ସିଏ ସେମ୍ କଥାଟା ହିଁ କହୁଥିଲେ ଯୋଉ କଥାଟା କି ମୁଁ ଏବେ ଆପଣ ମାନଙ୍କୁ କହୁଛି ସିଏ କହୁଥିଲେ କୌଣସି ନୂଆ ଇନଫର୍ମେସନ ଦରକାର ନାହିଁ 1 ମନ୍ଥ ପୂର୍ବରୁ କିଛି ଦରକାର ନାହିଁ ଆପଣଙ୍କର କାମ ହଉଛି ଯେ ସବୁଦିନ ସିଏ ଏଇଟା ବି କହୁଥିଲେ ଆପଣଙ୍କର କଣ କହୁଥିଲେ କେମିତି କରଉଥିଲେ ମୁଁ ଆପଣଙ୍କୁ ସେଇ କଥାଟା କହୁଛି ଆପଣଙ୍କ ସେଡ୍ୟୁଲ ଟାକୁ ଦେଖନ୍ତୁ ଓକେ ଇଏ ହଉଛି ସେଡ୍ୟୁଲ ଫରନୁନ ସେସନ ଆପଣ 9ଟାରୁ 8ଟା ପର୍ଯ୍ୟନ୍ତ
2टा ରୁ 5ଟା पर्यंत सीए मासे पर्यंत कौन करते जो एग्जाम प्रिलिम्स 2 घंटार रोला सेतिकी टाइम रे आपन जो 9टा रू आपन 11टा ओके 9टा रू 11टा तो 9टा रू 11टा सबुदिन बसिकी गोटे पेपर सॉल्व करिवे करा करौଥିଲେ तापर एगेन सेतिके समय एग्जाम पे गैप दे दे कि एगेन तापर आउ थरे 2टा रू 4टा आपन 2टा रू 4टा आउ गोटे पेपर सॉल्व करेबे सी सेट रो सबुदिन से प्रीवियस ईयर करांतु टेस्ट सीरीज क्वेश्चन करंतु किछि भी व्हाट एवर मे भी सेतिके क्वेश्चन आपन करेबे सेतिकी टाइम रे फिक्स ही कि आपन करिवे ओके एक्जाक्टली सेमती मेन एग्जाम पे भी जेमती सेतिकी टाइम रे आपन ठीक 9टा रू 12टा अछि 2टा रू 5टा अछि ओके जदि बा वर्किंग प्रोफेशनल माने करि पारबेनी किंतु स्टिल जो माने प्रिपरेशन करछन कि जदि छुट्टी नै जायछन ताले ए रिदम टाकू धरतु आपण एग्जाम टाइम रे जेमती पढुतले ओके चिंता करतु एग्जाम जते बळे होतु आपण सकाळू उठी पढुतबे ओके 5टा बळे उठी की पढुचंते 5टा बळे उठी की पढले एग्जाम देकी आसले मझरे गैप पीरियड रे बही नै की जैतिबे सेते बळे पढिबे तापर पुनी एग्जाम सरी जिवो एग्जाम सरी की आसी की फ्रेश की पुनी काली पे प्लान करे एग्जैक्टली सेमती करंतु ओके एक्जाक्टली सेमती 9टा रू 12टा आपण 5टा बळे उठंतु 9टा रू 12टा बसी की लेखंतु 3 घंटा तापर सेई भितरे खाई खाई देई की अगेन आउथरे फ्रेश होई पुणी थरे सेई भितरे भी जेमती एग्जाम हॉल रे बही धरि ताते ताकू पढ़ंतु तापर एगेन 2टा रू 5टा आपण लेखंतु तापर पुणी फ्रेश हो जाई कि पुणी जेमती हेबा कथा कुआडे जदी जाउछंती बुलिया पे से ताले पणातु कि समय आपण 15 मिनिट किंबा अति बेसी रे आधा घंटा जातु एगेन पळे आसंतु जेमती एग्जाम समय रे पढिया कथा सेमती पढंतु एगेन पुणी रिपीट करंतु एसे साइकिल टा ई साइकिल टा जेमती अछि से साइकिल टा रिपीट करंतु तार रिजल्ट कोन हबो आपण जानथिबा हमर बॉडी रो जो बायोलॉजिकल साइकिल टा अछि सी एडजस्ट हे जीवो सेतरे ओके आउ आपन को ठीक 9टा हला बेल को जेमिति होतला सेमिति आपनकर पूरा 1 मंथ रो आपनकर पूरा एडजस्ट हे जीवो तार बायोलॉजिकल साइकिल से हिसाब रे मॉडिफाई हे जीवो तार रिजल्ट होचे एग्जाम रे टिके भी स्ट्रेस होबनी आपन पूरा पेपर कंप्लीट करके आसीबे तापर एग्जाम जो दिन सर जीवो बुलंतु ना से दिन कल अछि ओके जो दिन सर जीवो से दिन बुलंतु फैमिली सहित टाइम दियंतु समस्त को किंतु एग्जाम टाइम पर्यंत ई जो आपनकर 1 मंथ रो रहिला आपनकर 30 डेज रो ए 30 डेज को आप सेमिति भाବରେ प्लान କରନ୍ତୁ ଯୋଉ ହିସାବରେ ଏକ୍ସାମ ସିଡ୍ୟୁଲ ଆପଣଙ୍କୁ ଦିଆ ହେଇଛି ସେଟା ଏଇ ଯୋଉ ଷ୍ଟ୍ରାଟେଜିଟା ମୁଁ କହିଲି ଏଇଟା ହଉଛି ତାଙ୍କ ଷ୍ଟ୍ରାଟେଜି ଓକେ ସେ ଯୋଉ ଅଜୟ ସାରଙ୍କର ଇଏ ହଉଛି ତାଙ୍କ ଷ୍ଟ୍ରାଟେଜି ସିଏ ସେମିତି କରଉଥିଲେ ତା ଦ୍ଵାରା କଣ ହୁଏ ଆପଣଙ୍କ ଟୋଟାଲି ହଁ ଆପଣ ଏଇ ଯୋଉ 3 ଘଣ୍ଟାରେ ବସିବେ ସେଇ ସମୟରେ ଆପଣଙ୍କ ଯେମିତି ଏକ୍ସାମ ରେ ଯେମିତି ଏକ୍ସାମ ହଲରେ ବିହେଭ କରୁଥିଲେ ସେଇ ଟାଇପ ର କରିବେ ଆରାମରେ ବସିବେ ଲେଖିବେ ପୁଣି ସେମିତି ଏକ୍ଜାକ୍ଟଲି ସେମିତି ଚେୟାର ଟେବୁଲ ଟେ ପକେଇବେ ଯଦି ଘରେ ତଳେ ବସିକି ପଢୁଛନ୍ତି କି ସଫାରେ ପଢୁଛନ୍ତି ସେମିତି ସଫାରେ ବସିକି ପଢିବେନି ଚେୟାର ଟେବୁଲ ଟେ ପକେଇବେ ଚେୟାର ଟେବୁଲ ଥିବ ସମସ୍ତଙ୍କ ଘରେ କଣ ପାଇଁ କହିଲେ ଆପଣଙ୍କୁ ସଫା ମିଳିବନି ସେଠି ନା ଏକ୍ସାମ ହଲରେ ସଫା ଦେବେନି କିମ୍ବା ତଳେ ତ ସଫା ବିଛେଇ ଦେବେନି ଆପଣ ତା ଉପରେ ବସିକି ଲେଖିବେ आपको से चेयर टेबुल देवे से चेयर टेबुल हलुथिबो दुनिया जिंस होतबो सेही एनवायरनमेंट रे निजको परिवर्तन करातु बेले बेले मु बहुत छुआ देखिछि आपनकर एग्जाम हॉल रे से माने कोठी आपनकर कोठी टिके लाइट कम हे गला कोठी झरका रे आपनकर हवा आसुची ओके कोठी आपनकर माने कोन की कोठी टेबुल हलुची आपन सेगुडा भी कंप्लेन करते पार्टी तुंड करते सेगुडा एक्चुअली ठीक बिहेव नो ओके ଆପଣଙ୍କ ସେଇଟା ଆପଣଙ୍କ ଘର ନୁହଁ ସେଟା ଗୋଟେ ଏକ୍ସାମ ହଲ ସେଟା ଗୋଟେ ଯୋଉଠି ବି ହଉଛି ସେଟା ଆଇଦର ଆପଣଙ୍କର କଲେଜ ଟେ ହେଇଥିବ ସ୍କୁଲ ଟେ ହେଇଥିବ ସେଠିକା ପିଲାମାନେ ସେମିତି ହିଁ ପଢୁଛନ୍ତି ଆପଣଙ୍କୁ ସେଇ ହିସାବରେ ହିଁ କରିବାକୁ ପଡିବ ଆପଣ କମ୍ପ୍ଲେନ କରିବେ ନା ଝରକା ଭାଙ୍ଗି ଯାଇଛି ହାବା ଆସୁଛି ଏଇଗୁଡା ସବୁ କଥା ନୁହଁ କି ଆପଣଙ୍କୁ ପୁରା କମ୍ଫର୍ଟ ଜୋନ ଦେବା ପାଇଁ ଆପଣ ସିଭିଲ ସର୍ଭାଣ୍ଟ ହେବେ ପୁରା ଆପଣଙ୍କୁ ସେମିତି କମ୍ଫର୍ଟ ଜୋନ ସବୁବେଳେ ଦରକାର ସେମିତି ହେଲେ ଲୋକମାନଙ୍କ ପାଇଁ କେମିତି କାମ କରିପାରିବେ ତ ସେ ପ୍ରକାର ମେଣ୍ଟାଲିଟି ରଖନ୍ତୁ ନାହିଁ କୋଅପରେଟିଭ ରୁହନ୍ତୁ ଏକ୍ସାମ ରେ କ୍ୱାଲିଫାଇ କରିବାର ପସିବିଲିଟି ବଢିଯିବ ଓକେ ଆମର ଯେମିତି ନାହିଁ ନା ଆମର ଗୋଟେ କୁହାଯାଏ ଯେମିତି ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣି ନ ଜରା ଓକେ ଯୋଉମାନେ ଗୁଣୀ ବ୍ୟକ୍ତି ଆପଣଙ୍କ ସେମାନେ ନଇଁବା ବି ଶିଖିଥାନ୍ତି ଆଉ ଆମର କୁହାଯାଏ ଯେମିତି ତୁଳନାତ୍ମକ ଭାବରେ ଯେ ଯୋଉ ଗଛରେ ଫଳ ଥାଏ ତା ଡାଳ ଗୁଡା ହିଁ ନଇକି ଥାଏ ଆପଣଙ୍କ ଫଳ ନଥିବା ଗଛ କେବେ ବି ଆପଣଙ୍କର ନୁହେଁ ନାହିଁ ଏକ୍ଜାକ୍ଟଲି ସେମିତି ଯୋଉମାନେ ଗୁଣୀ ବ୍ୟକ୍ତି ତାଙ୍କ ଭିତରେ ନମନୀୟତା ଦେଖିବାକୁ ମିଳେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆଡଜଷ୍ଟ କରିବା ଶିଖି ଯାଆନ୍ତି କିନ୍ତୁ ଯିଏ ନାହିଁ ସେମାନେ ସେମିତି ଫୁଟାଣି ମାରିକି ହିଁ ତାଙ୍କ ଲାଇଫ ସେମିତି ବିତିଯାଏ ସେମିତି ହିଁ ସେମାନେ ଚାଲିଯାଆନ୍ତି ସେମାନେ କେବେ ସକ୍ସେସ ହେଇପାରନ୍ତିନି ସେମିତି ଷ୍ଟ୍ରାଟେଜି କରନ୍ତୁନି ତା ଟ୍ରାଏ କରନ୍ତୁ ନିଜର ବାୟୋଲୋଜିକାଲ ସାଇକେଲ ଟାକୁ ଆଡଜଷ୍ଟ କରିବା ପାଇଁ ଓପିଏସସି ଯୋଉ ହିସାବରେ ସିଡ୍ୟୁଲ ଦେଇଛି ସେଇଥିପାଇଁ ସେ ମାସେ ଆଗରୁ ସିଡ୍ୟୁଲ ଦେଇଛି ଆପଣ ସେଇ ହିସାବରେ କରିବେ ଇଏ ହଉଛି ଏକ୍ସାମ ପାଇଁ ଆପଣଙ୍କ ଷ୍ଟ୍ରାଟେଜି ୟା ଛଡା ଆଉ କିଛି ବି ଷ୍ଟ୍ରାଟେଜି ନାହିଁ ଓକେ ଆଉ ଗୋଟେ ବି କଥା ଆପଣଙ୍କୁ ଫ୍ରାଙ୍କ ଟୁ ସେ ସିଭିଲ ସର୍ଭିସ ର ଷ୍ଟ୍ରାଟେଜି ହଉଛି ତା ଷ୍ଟ୍ରାଟେଜି କିଛି ନାହିଁ
कौन पाई एटी समस्ते यूनिक समस्त को सिचुएशन अलगा समस्ते अलगा एनवायरनमेंट रे रहउचंती समस्त को कैपेबिलिटी अलगा समस्त को माने जदी कहबा योग्यता अलगा किए पीजी करछि किए पीएचडी करछि किए जस्ट ग्रेजुएशन सारिक आछि किए 5 वर्ष प्रिपरेशन करछि किए आपनकर ठीक से वर्ष भी प्रिपरेशन करना तो काहारी स्ट्रेटेजी काहारी पे काम रे लागेनी किए जदि बा जस्ट ग्रेजुएशन सारी सी हाई स्कूल तिला बेलू प्रिपरेशन करछि तो गोटे कथा अछि काहारी स्ट्रेटेजी काहारी पाखरे काम रे दिएनी निजको निजे डिवाइस करबा को पड़िबो स्ट्रेटेजी सेटा ही होचे आपन स्ट्रेटेजी आउ किछि नो सिविल सर्विस रो फास्ट रूल होचे देयर इज नो स्ट्रेटेजी कौन से स्ट्रेटेजी नाही एठी आपन को निज स्टाइल निज स्ट्रेटेजी निजे ही तैयारी करबा को पड़िबो आपन जेमति परिवेश रे अछंती से ही आपन को सक्सेस दो बाकी सब अलगा लोक मान कौन होतला कौन नाही କିଛି ଜାଣିବା ଭାରି ମୁସ୍କିଲ ଓକେ ଆମର ୟୁଟ୍ୟୁବ ରେ ଏମିତି ବହୁତ ଜିନିଷ ସବୁ ଆସୁଛି ଏମିତି କରିବା ପାଇଁ ଏମିତି କରିବା ସେମିତି କରିବା ସେମିତି ହୁଏନି ଆପଣ ଦେଖନ୍ତୁ ସେଇ ରିଦିମ ଟାକୁ ଫଲୋ ହିଁ କରିହବନି ଓକେ ସେଟା ମୁଁ ଏବେ ବି ଯୋଉ କଥାଟା କହିଲି ଆପଣଙ୍କ ସମସ୍ତେ ଫଲୋ କରିପାରିବେ ସେଟା ଏଟା ପସିବୁଲ ନୁହଁ ସେଟା କେବେ ବି ସମ୍ଭବ ନୁହଁ ହଁ ସେଟା ସେତେବେଳେ ସମ୍ଭବ ହେଇପାରିବ ଜଣେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକା ରହୁଛି ସେ ସେତେବେଳେ ଏଇ ରିଦିମ ଟାକୁ ଫଲୋ କରିହବ ନହେଲେ ଅଦରୱାଇଜ ଫଲୋ କରିବା ବହୁତ ହିଁ ଡିଫିକଲ୍ଟ ଆପଣଙ୍କ ସେଟା ନା କେ ବରାବର ଆପଣ ସେଟାକୁ ପାଳନ କରିବାଟା ମାନେ କମ୍ପ୍ଲିଟଲି ଡିଫିକଲ୍ଟ କହିଲେ ଚଳେ ଓକେ ସେଟା ଆପଣଙ୍କର ପସିବୁଲ ନୁହଁ କିନ୍ତୁ ଷ୍ଟିଲ୍ ଟ୍ରାଏ କରନ୍ତୁ ସେଇଆ କରିବା ପାଇଁ ଯେହେତୁ ମତେ ପଚାରୁଥିଲେ ମୁଁ ସେଇଥିପାଇଁ କହିଲି କଣ ପାଇଁ ନା ଇଣ୍ଡିଭିଜୁଆଲି ସମସ୍ତଙ୍କୁ ତ କହିହବନି ଆପଣଙ୍କର କେତେ ସମସ୍ତଙ୍କ ସହିତ କଥା ହେବି ଏମିତି ବି ଆପଣଙ୍କ ଦୁନିଆ କାମ ରହିଯାଉଛି ଦିନ ବେଳେ ଟୋଟାଲି ଟାଇମ ଦେଇ ହଉନି ତ ସମସ୍ତଙ୍କୁ ଗୋଟେ ମାନେ ଆକ୍ୱେଣ୍ଟ କରିବା ପାଇଁ ମୁଁ କ୍ଲାସରେ କହିଲି ରେକର୍ଡିଂ ତ ଦେଖିବେ ସମସ୍ତେ ସେଇ ହିସାବରେ ଜାଣିଯିବେ ଆପଣ କଣ କରିବେ ହଁ ଆଉ ଗୋଟେ କଥା ଯଦି ନିହାତି ଆପଣଙ୍କୁ କୋଉ ୱିକ୍ ଟା ଆପଣ କଭରିଂ କରି କୋଉ ସେକ୍ସନ ଟା ଆପଣ କଭରିଂ କରିନାହାନ୍ତି ସେଇ ସେକ୍ସନ ଟାକୁ ଦେଖନ୍ତୁ ନହେଲେ ଅଦରୱାଇଜ କେବଳ ରିଭିଜନ କରନ୍ତୁ ଏବେ ଆଉ କିଛି ଦରକାର ନାହିଁ ଏବେ ଯାହା ପଢିଛନ୍ତି ସଫିସିଏଣ୍ଟ ପଢିଛନ୍ତି ଏବେ କୌଣସି ନୂଆ ଜିନିଷ ପଢିବା ଜରୁରୀ ନାହିଁ ଏବେ କେବଳ ରହୁଛି ଆପଣ ଏତିକି ବର୍ଷ ମୁଁ ଦେଖୁଛି ଖାତା ସମସ୍ତଙ୍କ ପାଖରେ ଫ୍ୟାକ୍ଟ ଅଛି ସମସ୍ତେ ପ୍ରାୟ ଫ୍ୟାକ୍ଟ ଲେଖିଛନ୍ତି ଇଭିନ୍ ତ ଆପଣଙ୍କର ମୁଁ କିଛି ଜିଓଗ୍ରାଫି ଅପସନାଲ ଖାତା ଦେଖୁଥିଲି ମତେ କିଛି ପିଲା ପଠେଇଥିଲେ ଆପଣଙ୍କର ବାପରେ କି ଇନଫରମେସନ ତାଙ୍କ ପାଖରେ ଅଛି ସତ କହିବାକୁ ଗଲେ ମୋ ପାଖରେ ବି ସେତିକି ଇନଫରମେସନ ଅଛି କି ନାହିଁ ମୁଁ ବି ଜାଣିନି ଖାତା ଗୁଡା ଦେଖିଲା ପରେ ମତେ ଲାଗିଲା ଯେ ପ୍ରବଳ ଇନଫରମେସନ ତାଙ୍କ ପାଖରେ ଅଛି ଏତିକି ଫ୍ୟାକ୍ଟ ସେମାନେ ବହି ପକେଇକି ଲେଖିଛନ୍ତି କିମ୍ବା ଯଦି ମନରୁ ଲେଖିଛନ୍ତି ତ ବହୁତ ପରିଶ୍ରମ କରିଛନ୍ତି କିନ୍ତୁ କଥାଟା ହଉଛି ଆନ୍ସର ଟା ଯେମିତି ଭାବରେ ସେମାନେ ଲେଖିଛନ୍ତି ଯିଏ ବି ଖାତା ଦେଖିବ ସିଏ ଆପଣଙ୍କୁ 50% ରୁ ଅଧିକା ଦେବନି ଯଦି 60 ମାର୍କ ର ନା ତାହେଲେ ଅତି ବେଶୀରେ 30 ନମ୍ବର ଦବ କଣ ପାଇଁ ନା ରିପ୍ରେଜେଣ୍ଟେସନ ଠିକ ନାହିଁ ଟେକ୍ନିକାଲିଟି ଆପଣଙ୍କୁ ଠିକ ସେ ଫଲୋ କରିନାହାନ୍ତି ଓକେ ଯୋଉଠି ଯୋଉଟା ଦେବା ଦରକାର ସେଇଠି ସେଇଟା ଦିଆଯିବା ଦରକାର କ୍ୱେଶ୍ଚନ ର ଲାଙ୍ଗୁଏଜ ଅଲଗା ଆନ୍ସର ଲେଖା ହେଇଛି ଅଲଗା କିନ୍ତୁ ତାକୁ ସୁଧାରି ହବ ଏବେ ଓକେ ମୁଁ ଯେ ଜଣଙ୍କର ବି ଖାତା ଦେଖିଥିଲି ମୁଁ ଇନଷ୍ଟ୍ରକ୍ସନ ସବୁ ଲେଖିଦେଇଛି କଣ ପାଇଁ କିନ୍ତୁ ଯଦି ଷ୍ଟିଲ୍ ଦରକାର ହଉଛି ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ ଅଛି ଆପଣ ମାନେ କଲ୍ କରିପାରିବେ ଓକେ ଆପଣ ମାନେ କଲ୍ କରନ୍ତୁ ଆପଣଙ୍କୁ ସେଇ ହିସାବରେ ବି ମୁଁ ଗାଇଡ କରିଦେବି ଯୋଉମାନେ ଆପଣଙ୍କର କରିବେ ଓକେ ହଁ ଆଉ ବାକି ମାନେ ବି ଯଦି ଆପଣଙ୍କ ପାଖରେ 3ଟା 4ଟା ଅପସନାଲ ଯଦି ଆପଣ ଲେଖୁଛନ୍ତି ହିଷ୍ଟ୍ରି ଜିଓଗ୍ରାଫି ଓଡିଆ ଲିଟରେଚର ପଲିଟିକାଲ ସାଇନ୍ସ ଏଇ 4ଟା ଅପସନାଲ ଯଦି ଲେଖୁଛନ୍ତି ତାହେଲେ ମତେ ପଠାନ୍ତୁ ମୁଁ ଇଭାଲୁଏସନ କରିଦେବି ସେଗୁଡାକୁ ଓକେ ଆଉ ବାକି ଯଦି ରେଷ୍ଟ ଅଫ ଅପସନାଲ ରଖୁଛନ୍ତି ତାହେଲେ ମୋର କିଛି କରିବାର ନାହିଁ ସେ ବିଷୟରେ ମୁଁ ଜାଣିନାହିଁ କିନ୍ତୁ ଏଇ 4ଟା ଅପସନାଲ ଯଦି ଆପଣ ମାନେ ଲେଖୁଛନ୍ତି ତାହେଲେ ମୁଁ ଗାଇଡ କରିପାରିବି ଆପଣଙ୍କୁ ଯଦି ହେଲ୍ପ ଦରକାର ତାହେଲେ କୁହନ୍ତୁ ସେଇ ହିସାବରେ ମୁଁ ହେଲ୍ପ କରିଦେବି ଓକେ ଆଉ ଯଦି ଅଦର ଅପସନାଲ ଦେଖୁଛନ୍ତି ତାହେଲେ ନିଜ ହିସାବରେ ନିଜେ ପ୍ରିପେୟାର କରନ୍ତୁ କଣ ପାଇଁ ନା ଆପଣ ବେଟର ଜାଣିଥିବେ ମୋ ଅପେକ୍ଷା ଓକେ ସେ ଟପିକ ଗୁଡା ବିଷୟରେ ମୋର ନଲେଜ ନାହିଁ କିନ୍ତୁ ଯଦି ହିଷ୍ଟ୍ରି ଜିଓଗ୍ରାଫି ପଲିଟିକାଲ ସାଇନ୍ସ ଆଉ ଓଡିଆ ଲିଟରେଚର ଏଇଗୁଡା ବିଷୟରେ ଯଦି ଏଇ ଅପସନାଲ ଗୁଡା ଯଦି ଲେଖୁଛନ୍ତି ଆନ୍ସର ତାହେଲେ ମୋର ଆପଣ ହେଲ୍ପ ନେଇପାରିବେ ଏଗୁଡାରେ ମୁଁ ଆପଣଙ୍କୁ ପ୍ରପର ହେଲ୍ପ କରିପାରିବି ଏଗୁଡା ବିଷୟରେ ମୁଁ ପଢିଛି ଏମିତି ତ ହିଷ୍ଟ୍ରି ଜିଓଗ୍ରାଫି ମୋର ବହି ମାର୍କେଟରେ ଅଛି ଆପଣଙ୍କୁ ପଲିଟିକାଲ ସାଇନ୍ସ ବି ମୁଁ ପଢିଛି ଓଡିଆ ଲିଟରେଚର ବି ଯଦି ବା ଏକାଡେମିକାଲି ମୁଁ ପଢି ନାହିଁ କିନ୍ତୁ ଷ୍ଟିଲ୍ ଓଡିଆ ଲିଟରେଚର ଉପରେ ମୁଁ ବହୁତ ମୂଳରୁ ହିଁ ଅଧ୍ୟୟନ କରିଛି ଓକେ ତ ସେଗୁଡା ମୁଁ ଆପଣଙ୍କୁ ହେଲ୍ପ କରିଦେବି କୌଣସି ପ୍ରୋବ୍ଲେମ ନାହିଁ ସେଥିରେ ଗାଇଡାନ୍ସ ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦେବି କିନ୍ତୁ ରେଷ୍ଟ ଅଫ ଅପସନାଲ ଯଦି ରଖିଛନ୍ତି ତାହେଲେ ନିଜେ ନିଜେ ପ୍ରିପାରେସନ ଆପଣ କରନ୍ତୁ ଓକେ ସେଇ ହିସାବରେ କରନ୍ତୁ କିମ୍ବା ଯାହା ପାଖରୁ ହେଲ୍ପ ନେଉଛନ୍ତି ସେ ହେଲ୍ପ ଆପଣ ନେଇପାରିବେ ତ ଇଏ ଥିଲା ଆପଣଙ୍କ ଷ୍ଟ୍ରାଟେଜି ସେସନ
ଏଇ ହିସାବରେ ଆପଣ ମାନେ ପ୍ରିପାରେସନ କରନ୍ତୁ। ଓକେ, ମୁଁ ଭାବୁଛି ଅଧା ଘଣ୍ଟାର ଆପଣଙ୍କ ସେସନ ହେଇଗଲା, ଅଧା ଘଣ୍ଟା ସଫିସିଏଣ୍ଟ। ଏମିତି ଷ୍ଟ୍ରାଟେଜି ଆପଣଙ୍କୁ ଫାଇନାଲି ଫଲୋ କରିବାକୁ ପଡିବ, ଯାହା ଦ୍ୱାରା କି କ୍ୱାଲିଫାଇ କରିବାର ପସିବିଲିଟି ବଢିଯିବ। ଷ୍ଟିଲ୍ ଯଦି ଡାଉଟ୍ ରହୁଛି ତାହେଲେ ଆପଣ ମାନେ କଲ୍ କରିପାରିବେ, କୌଣସି ଅସୁବିଧା ନାହିଁ, ଆପଣ ମାନେ କଲ୍ କରିପାରିବେ। ଓକେ, ହଁ ଆଜି ଟିକେ କଲ୍ କରିବେନି, ଆଜି ଟିକେ ବିଜି ସେଡ୍ୟୁଲ ଅଛି। ମୁଁ କହିବିନି ରେକର୍ଡିଂ ରେ ଯେହେତୁ ଅଛି, କିନ୍ତୁ ଷ୍ଟିଲ୍ କିନ୍ତୁ ଆପଣ ବାକି ରେଷ୍ଟ ଅଫ୍ ଆପଣ କାଲିଠୁ କଲ୍ କରିପାରିବେ। ଏମିତି ବି ତ କାଲି ବି ଛୁଟି ରହୁଛି ଆପଣଙ୍କର, କାଲି ଆମର ଯଦି କହିବା ଜନରାଜ୍ୟ ଦିବସ ବା ରିପବ୍ଲିକ ଡେ। ଯଦି ବା କାଲି ଆମ ଏଠି ଗାଁରେ ଆମର ଫଙ୍କସନ ହୁଏ କାଲି, ଦେଖିବା ତ ଫଙ୍କସନ ହବ, ମୁଁ ଏତ ଯିବି ସେଠି କାଲି। ମୁଁ ତ ଭାବୁଛି ଏଥର ଆଜି ଏଥର ଯିବିନି ବୋଲି, କିନ୍ତୁ ଷ୍ଟିଲ୍ ଯଦି ଦରକାର ହେଲେ ଯାଇପାରେ। ଓକେ, ହ୍ୱାଟ ଏଭର ମେ ବି, ଗଣତନ୍ତ୍ରରେ ସେ ଦିନଟାକୁ ବି ପାଳନ କରିବା ଜରୁରୀ। ସେଟା ଆମର ଜାତୀୟ ପର୍ବ ଗଣତନ୍ତ୍ର ଦିବସ। କଣ ପାଇଁ ନା ଟେକ୍ନିକାଲି ଆମେ ସେଇ ଦିନଠୁ କଣ ଆକ୍ଚୁଆଲି ସେଇଦିନ ସ୍ଵାଧୀନ ବି ହେଲେ, କଣ ପାଇଁ ନା ଆମର ସେଇ ଦିନଠୁ ଆମେ ଆମ ସମ୍ବିଧାନ ଦ୍ଵାରା ଆମେ ପରିଚାଳିତ ହେଲେ। ଓକେ, ତା ପୂର୍ବରୁ ନୁହଁ। ତ କାଲି କ୍ଲାସ ରହିବନି, ନାଇଁ କ୍ଲାସ କାଲି ରଖିବା, ଆମେ 5ଟାରୁ ତ ଆମର କ୍ଲାସ ଗୁଡା ରହୁଛି, ଆମର ରହିଯିବ 6ଟା ପର୍ଯ୍ୟନ୍ତ କ୍ଲାସ ରଖିବା, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ତ ଆଜିର ଟପିକ କୁ ଆସିବା, ଇଏ ଥିଲା ଷ୍ଟ୍ରାଟେଜି ସେସନ ବା